मृत्युवरण करवा जाने आज्ञा आमर काया पछरे छाया जमी थाए शरीर पछरे मृत्यु भी सदा सर्वदा थाए जदि पिंडरे प्राणटे होइछि से जीव होई रहइबो जदि प्राणटे चली जीव से सब पालट जीव वैभव नव शाश्वत धन संपत्ति धन जन यौवन किछि शाश्वत नह कर्तव्य धर्म संग्रह करियार हमर कर्तव्य रहिछि ना किपरि हमें धर्म संग्रह करिबा मनस्मृति मनमोहर्षि लिखिछन्ति धृति क्षमा दम अस्त शौच इंद्र निग्रह धीर विद्या सत्य अक्रोध सकल धर्म लक्षण प्रत्येक धृति क्षमा दम अस्त शौच इंद्रिय निग्रह धीर विद्या सत्य अक्रोध सकल धर्म लक्षण ए दशटी धर्मर लक्षण रहिछि एबे तो समय अभाव आउ आमे वेद उपनिषद भीतर को जीवानी शॉर्टकट रे 2-4 पद कहि कार्यक्रम आरंभ करिबा कोन कले कोन प्राप्त हुआ जदि गोविंद नामक मनुष्य सदा सर्वदा टुंडी न करे ताठ बड़ी बड़ दुर्भाग्य आउ किछि कवि भक्त चरण दास मनोबोध विषय कवि भक्त चरण दास लिखिछन ना कोन मानव जन्मे किबा लाभ जदि गोविंदे नाही भाव हरिकर चरणार भितर जदि हमर मन आत्मा समर्पण करिबा नाही तेबे ए मनुष्य जन्मर लाभ नाही कोन बोली कवि लिखिछन्ती आमे 2-4 पद श्रवण करिबा हे कहई मोर अरे कहई मनरे मोबल कर रे पागल मन भाई मन चैतन्य बुझौचंदी मन मो कथा टिके मानि जाओ मो कथा टिके मानि जाओ कला श्रीमुख बारे देखिबा चलो कला श्रीमुख के जे कोटी कहबो ना नाथ जगन्नाथ महाप्रभु विराजमान करछंती तांको टिके जाई के देखिबा केते दिन पई तमे मन को दृढ़ करिछो गर्व दंभ अहंकार धन जन यौवन सब किछि चिरस्थायी नुह कौन जदि तुम चली जीव पिंडर प्राणटे चली गले आ कौन रहिबो कि आज्ञा रहिबोनी कौन हब खंडी जे खंडी तोरा सिंगारा छाउरा तिबे सना छाउरा तिबे सना सुगा Bye.
ଆମର ସନାତନ ଧର୍ମରେ ଆଜ୍ଞା ସଂସ୍କାର ଅଛି ଯଦି ଗୋଟେ ମନୁଷ୍ୟଟି ମୃତ୍ୟୁବରଣ କରେ ସଂସ୍କାର ଶବ ସଂସ୍କାର କରିବା ପିତା ଖାଇବା ଦଶାହ ଏକଦଶାହ ଦ୍ୱାଦଶାହ 3 ଦିନ କାର୍ଯ୍ୟକ୍ରମ କରିବା ତାପରେ ବଂଶଜମାନେ ସମସ୍ତେ ଜ୍ଞାତି କୁଟୁମ୍ବ ସୁଖୀ ହୁଅନ୍ତି ଧରି ନିଅନ୍ତୁ ଆଜ୍ଞା ଯଦି ଗୋଟେ ନିରୀହ ଲୋକ ଅନାଥଟିଏ ଚାଲି ଯାଇଛି ମରିଯାଇଛି ତାର କେହି ନାହାନ୍ତି ତେବେ ସେ ଶବକୁ କଣ କରା ହୁଏ ତାକୁ ନେଇ ବାହାରେ ଫୋପାଡ଼ି ଦିଅନ୍ତି ବିଲୁଆ କୁକୁର ଇତ୍ୟାଦି ସମସ୍ତେ ତାର ମାଂସ ହାଡ଼କୁ ଖଣ୍ଡ ଖଣ୍ଡ କରି ଖାଇଥାନ୍ତି ତେଣୁ ରେ ମାନବ ତୁ ଏ ଶରୀରକୁ ଧରି ଗର୍ବ କରିବାର କିଛି ଆବଶ୍ୟକତା ନାହିଁ ତେଣୁ ଭଗବାନଙ୍କ ନିକଟରେ ଭକ୍ତ ପ୍ରାର୍ଥନା କରୁଛି ହେ ମହାପ୍ରଭୁ ଲୋଭ ମୋହ କାମ କ୍ରୋଧ ମଦ ମତ୍ସର୍ଯ୍ୟ ଷଡ଼ ଐରୀ 5 ମନ 25 ପ୍ରକୃତି ଏକାଦଶ ଇନ୍ଦ୍ରିୟକୁ ଆୟତ୍ତ କରି ନିଜର କର୍ମ କରି ଭଗବାନଙ୍କୁ ସଦା ସର୍ବଦା ଡାକି ଆପଣ ଯେତେ ଦିନ ପର୍ଯ୍ୟନ୍ତ ମୋତେ ସଂସାର ମଧ୍ୟରେ ରଖିବେ ମୋତେ କାଳାତିପାତ କରନ୍ତୁ ଜୟ ଜଗନ୍ନାଥ ତେବେ ଭକ୍ତ କହୁଛି ମହାପ୍ରଭୁ କଣ ବୋଲି ତୁମ୍ଭେ ଆପଣ ଦୁର୍ବଳ ବଳ ଅଟନ୍ତି ଯେ ଦରିଦ୍ରତାର ଆପଣ ଧନ ଭଣ୍ଡାର ଅଟନ୍ତି ଯେ ଆର୍ତି ଅର୍ଥାତ୍ ଦୁଃଖରେ ଯେ ଥାଏ ଦୁଃଖୀ ତାପରେ ଆର୍ତ ଆପଣ ତାର ସଂହାର କରିଥାନ୍ତି ଆଉ କଣ ମହାପ୍ରଭୁ ଆପଣ ମହାପ୍ରଭୁ ଯାହାର ପୁତ୍ର ନାହିଁ ଆପଣ ତାର ପୁତ୍ର ଅଟନ୍ତି ଯାହାର ସ୍ୱାମୀ ନାହିଁ ତାର ଆପଣ ସ୍ୱାମୀ ଅଟନ୍ତି ଯେ ଅନ୍ଧ ଯାହାର ଚକ୍ଷୁ ନାହିଁ ସେ ଦେଖିପାରେ ନାହିଁ ତାର ଆପଣ ଆଖି ଅଟନ୍ତି ମହାପ୍ରଭୁ ତେବେ ଭକ୍ତ ଆଉ ପଦେ କଣ ବୋଲି କହୁଛି ପତିତ ପାବନ ବୋଲି ତୁମ୍ଭ ଶ୍ରୀ ଚରଣେ ଶରଣ ଗଲି
ଜ୍ଞାନ ମଣ୍ଡଳୀ ଧ୍ୟାନ ଦେବେ। ଆଚ୍ଛା ଅକୃତ କର୍ତ୍ତା ଅମୃତ ମନ୍ତା ଅଦୃଷ୍ଟ ଦୃଷ୍ଟା ସଚିଦାନନ୍ଦ ଘନ ବିଗ୍ରହ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିଅସି ପରାତ୍ପର ପରମେଶ୍ୱର ଜଗଦାଧାର ଜଗଦୀଶ୍ୱର ଆବାଦ ମାନସ ଗୋଚର ଭବ୍ୟ ଭବ୍ୟ ଦିବ୍ୟ ଦିବ୍ୟ ସତ୍ୟ ସତ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ନନ୍ଦ ନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ଯେ 16 କଳା କହୁ ପଳାଇ ନନ୍ଦବଳା ମହାପ୍ରଭୁ ବିରାଜମାନ କରିଛନ୍ତି। ତେଣୁ ଆମେ ଆମର ନିଜର ତ କର୍ମ ଆଜ୍ଞା କରିବାକୁ ବାଧ୍ୟ। କର୍ମ ନ କଲେ ଖାଇବା କଣ ବଞ୍ଚିବା କେମିତି? ତଥା ସଦାଶିବ ମହାପ୍ରଭୁଙ୍କର ପାଦ ପଦ୍ମ ତଳେ ଟିକେ ଆଶ୍ରା ରଖି ଆମ ଗନ୍ତବ୍ୟ ପଥରେ ଆମେ ଗତି କରିବା। ବ୍ରହ୍ମ ମୁହୂର୍ତ୍ତରେ କିଛି ଭଗବାନଙ୍କୁ ପ୍ରାର୍ଥନା କଲେ ତାପରେ ଆଜ୍ଞା ମତେ ଡକେଇଛନ୍ତି କଣ ପାଇଁ ଟିକେ ବୁଝିଦେବା। ଆଜ୍ଞା କଣ ହେଲା କୁହନ୍ତୁ।